କରୋନା ମହାମାରୀରେ ରାଜ୍ୟଠୁ ଆରମ୍ଭ କରି ଜିଲ୍ଲାର ପ୍ରତ୍ୟେକ ଡାକ୍ତରଖାନାରେ ରକ୍ତର ଅଭାବକୁ ଲକ୍ଷ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ସ୍ୱର୍ଣ୍ଣଚୂଡ଼ ମହାବିଦ୍ୟାଳୟ ମିତ୍ରପୁରଠାରେ ବିଜୁ ଯୁବ ଜନତା ଦଳ ତରଫରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବରେ ବିଜେଡ଼ି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖୁଟୁଆ ଯୋଗଦାନ କରି ଫିତା କାଟି ଶିବିରଟିକୁ ଉଦ୍ଘାଟନ କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା, ରାଜ୍ୟ ଯୁଗ୍ମ ସମ୍ପାଦକ ଗତିକୃଷ୍ଣ ନନ୍ଦ, ଦୁଇ ନମ୍ଘର ଜୋନ୍ର ଜିଲ୍ଲା ପରିଷଦ ଶୁଭେନ୍ଦୁ ଶେଖର ଜେନା, ଜିଲ୍ଲା ଯୁବ ସମ୍ପାଦକ ବିସ୍ମୟ ମଲ୍ଲିକ, ନୀଳଗିରି ଏନ୍ଏସ୍ସି ଯୁବ ସଭାପତି ବିଶ୍ୱରଞ୍ଜନ ମହାନ୍ତି, ଜିଲ୍ଲା ମିଡିଆ ସଂଯୋଜକ ଅବିନାଶ ଓ ବାଦଲ କୁମାର ପଣ୍ଡା ପ୍ରମୁଖ ଉକ୍ତ ଶିବିରରେ ଯୋଗଦାନ କରି ସହଯୋଗ କରିଥିଲେ ଏବଂ ମୋଟ 37 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ତେଣୁ ମହାମାରୀ ସମୟରେ ବିଜୁ ଯୁବ ଜନତା ଦଳର ଜନହିତ କରି ଏପରି ପ୍ରୟାସ ପାଇଁ ତାଙ୍କୁ ଖୁବ୍ ପ୍ରଶଂସା କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଦିଆହେଇଛି, ଯେଉଁ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ତରଫରୁ ଯେଉଁ ଆହ୍ୱାନ ଦିଆହେଇଛି, କୋଭିଡ୍ ଟାଇମ୍ରେ ଯେଉଁ ବ୍ଲଡ୍ ଭ୍ୟାକ୍ସିନେସନ୍ ଚାଲିଛି, 18-44 ଇୟର୍ ଭିତରେ ଯେଉଁ ଭ୍ୟାକ୍ସିନେସନ୍ ଚାଲିଛି, ବ୍ଲଡ୍ର ବହୁତ ଅଭାବ ଆଗାମୀ ସମାଜ ଭିତରେ ହେବ। ସେଥିପାଇଁ ବିଜୁ ଯୁବ ଜନତା ଦଳ ଓଡ଼ିଶା ଶାଖା ପକ୍ଷରୁ ବିଜୁ ଯୁବ ଜନତା ଦଳ ବାଲେଶ୍ୱର ସଭାପତି ହିସାବରେ ମୋର ଯେଉଁ ଆହ୍ୱାନ ଥିଲା, ଏ ଆହ୍ୱାନ ଅନୁକ୍ରମେ ଆଜି ଆମର ବିଜୁ ଯୁବ ଜନତା ଦଳ ଉପଜିଲ୍ଲାର ଯେଉଁ ସଭାପତି ବିଜୟ ପ୍ରଧାନଙ୍କ ନେତୃତ୍ୱରେ ଆଜି ଗୋଟେ ବ୍ଲଡ୍ କ୍ୟାମ୍ପ ଏଠି ଅନୁଷ୍ଠିତ ହୋଇଛି। ଆପଣମାନେ ଦେଖୁଥିବେ ବହୁତ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଦେଇଛନ୍ତି, ଏହି ଆହ୍ୱାନକୁ ମାନି ଆଜି ଏଠି ବ୍ଲଡ୍ ରକ୍ତଦାନ କରୁଛନ୍ତି। ଯୁବଗୋଷ୍ଠୀ ବର୍ତ୍ତମାନ ଦେଖିବାକୁ ହେଲେ ବିଭିନ୍ନ ଜାଗାରେ ବର୍ତ୍ତମାନ ସଚେତନତା ଭାବରେ ରକ୍ତଦାନ କରିବା ପାଇଁ ଆଗେ ଆସୁଛନ୍ତି। ଆଗାମୀ ଦିନରେ ଯେଉଁମାନେ ଘରେ ରହୁଛନ୍ତି ସେମାନଙ୍କ ପାଇଁ କ'ଣ ଦେବେ? ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଯେହେତୁ ଆରମ୍ଭ ବର୍ତ୍ତମାନ 18-44 ଇୟର୍ ଭିତରେ ଅଛି, ବର୍ତ୍ତମାନ ଭ୍ୟାକ୍ସିନେସନ୍ ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି 3 ମନ୍ଥ ପର୍ଯ୍ୟନ୍ତ ସେମାନେ ବ୍ଲଡ୍ ଦେଇପାରିବେନି। ତେଣୁ ଏଇ ଯେଉଁ ଆହ୍ୱାନ ଆମର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସମସ୍ତେ ରକ୍ତଦାନ ଦେବା ଦରକାର, ରକ୍ତଦାନ କରିବା ଦରକାର ଏବଂ ଜୀବନ ଆମର ଯେଉଁ ମାନେ ହ୍ୟୁମାନ୍ ବିଙ୍ଗର ଲାଇଫ୍ ଯେଉଁ ଅଛି ସିଚୁଏସନ୍, ସେ ଜୀବନ ବଞ୍ଚାଇବା ଦରକାର। ସେହିପରି ଚାନ୍ଦବାଲି ବ୍ଲକର ନାଲଗୁଣ୍ଡା ପଞ୍ଚାୟତରେ ମଧ୍ୟ ଓଡ଼ିଶା ମୋ ପରିବାର ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରଟିକୁ ବିଜେଡ଼ିର ଯୁବ ରାଜ୍ୟ ସମ୍ପାଦକ ପ୍ରିନ୍ସ ରାକେଶ ନାୟକ ଉଦ୍ଘାଟନ କରିଥିଲେ। କରୋନା ସମୟରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଅନୁଭବ ପାଇଁ ରକ୍ତର ବିନା କାହା ଜୀବନ ନ ଯାଉ କି ରକ୍ତ ଭଣ୍ଡାରରେ ରକ୍ତର ଅଭାବ ନ ରହୁ, ଏହା ବିଜୁ ଯୁବବାହିନୀର ଲକ୍ଷ୍ୟ ବୋଲି ମଧ୍ୟ କହିଥିଲେ। ତେବେ ଭଦ୍ରକ ରକ୍ତ ଭଣ୍ଡାରର ସହଯୋଗରେ ଅନୁଷ୍ଠିତ ଉକ୍ତ ଶିବିରରୁ ମଧ୍ୟ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ନୀଳଗିରିରୁ କପିଲ ସାମଲ, ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।